ମୁଁ ଆଜି ଏତେ ସକାଳୁ କୋଉଠି ଉଠୁଛନ୍ତି? ଆଜି ସରକଳା ହବ କେତେ କାମ ଅଛି। ହଉ ତାହେଲେ ତ ଚାଲନ୍ତୁ ସାଙ୍ଗମାନେ ଦେଖିବା ଆଜି ଆମର ସର କେମିତି ଗୋଳା ହେଉଛି, ତାମାନେ ଘିଅ କେମିତି ବାହାର କରାହେଉଛି। ତ ଆମର ଯେତିକି ସର ଥିଲା ପ୍ରଥମେ ବୋଉ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ତାକୁ ଭଲ ଭାବେ ମିଶାଇ ଦେଉଛନ୍ତି ବା ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି। ଏଇତକ ସର ପାଖାପାଖି ଆମର 10-12 ଦିନ ଭିତରେ ରଖା ହେଇଛି। 10-12 ଦିନରେ ଏତିକି ସର ଆମର ରଖା ହେଇଥିଲା, ତାକୁ ବୋଉ ଭଲ ଭାବରେ ମିଶାଇ ଦେଉଛନ୍ତି। ତ ଏବେ ହାତରେ ସେ ଭଲ ଭାବେ ତାକୁ ଗୋଳେଇକି ଏକାଠି କରିକି ତାକୁ କରେଇରେ ବାହାର କରିଦେବେ। ଦେଖନ୍ତୁ କରେଇରେ ପାଣି ଦେଲେ ବୋଉ ଏଥିପାଇଁ ଯେ ଲହୁଣୀଟା ରଖିଲେ ଚାରିଆଡ଼େ ନ ଲାଗିବ ଯେମିତି, ସେଥିଲାଗି ପାଣି ଦିଆହେଲା ହେଇଥିରେ। ତ ବୋଉ ଏବେ ଭଲ ଭାବେ ତାକୁ ଲହୁଣୀ ଗୁଡ଼ା ଆଉ ଗୋଟେ ଜାଗାକୁ ମାନେ ଗୋଟେ କରେଇକୁ ବାହାର କରିଦେଲେ। ସବୁତକ ଲହୁଣୀ ଯାହା ଥିବ ବୋଉ ତାକୁ ଭଲରେ ଛାଣିକି ବାହାର କରିଦେଲେ। ପୁଣି ଆଉ ଗୋଟେ ଦେଖନ୍ତୁ ପୁଣି ଗୋଟେ ତାକୁ କ'ଣ କହନ୍ତି ମୁଁ ଭଲସେ ଜାଣିନି, ତାକୁ ହେଇଥିରେ ମନ୍ଥଣା ବୋଧେ କି କ'ଣ, ତାକୁ ସେଇଥିରେ ବୁଲେଇକି ଆଉ ଯାହା ଯାହା ଯେତିକି ଲହୁଣୀ ଅଛି ସେଇଥିରେ ଗୋଳେଇକି ପୁଣି ଭଲରେ ବାହାର କରିଦେଲେ। ଆଉ ରଖା ହେଇଥିଲା ଆମର ଦହି, ସେଇ ଦହିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ସେ ଯେଉଁ ବଳକା ପାଣି ଥିଲା ସେଇଥିରେ ମିଶାଇ ଦେଲେ। ପୁଣି ଆଉ ଗୋଟେ ଜାଗାରେ ସେଇ ପାଣି ତକ ଦେଲେ, ଆଉ ବଳକା ଯାହା ପାଣି ତାକୁ ଘୋଡ଼ିକି ଦହି ବସା ହେଇଗଲା। ଏବେ ସେ ଲହୁଣୀ ତକ ଗ୍ୟାସ୍ରେ ବସେଇକି ଘିଅ ମରା ହେଇଗଲା, ଆଉ ସେଇ ପାଣି ଗୁଡ଼ା ଛେନା କରା ହେଇଗଲା। ଆମର ଏବେ ଛେନା ପ୍ରସ୍ତୁତ ହେଇଗଲାଣି, ତାକୁ ଗୋଟେ ଛଣା ସାହାଯ୍ୟରେ ବୋଉ ଛାଣି ଦେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ସଫ୍ଟ ଛେନା ହେଇଛି, ମାନେ ସରରୁ ବି ଛେନା ହେଉଛି। ଆଉ ଯେତିକି ଘିଅ ରଖା ହେଇଥିଲା ତାକୁ ଗୋଟେ ଛୋଟ ଛଣା ସାହାଯ୍ୟରେ ବୋଉ ଛାଣିଦେଲେ। ତ ଦେଖିଲେ ନା ସାଙ୍ଗମାନେ କେତେ ସହଜ ଉପାୟରେ ଆମ ଘରେ ତିଆରି ହେଇଗଲା ଘିଅ ଆଉ କେତେ ଛେନା। ତ ସାଙ୍ଗମାନେ ଆମ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ।